ମତ୍ସ୍ୟଜୀବୀ ଦଶରାଜଙ୍କର ପୁତ୍ରୀ ସତ୍ୟବତୀ ନିଜର ପିତାଙ୍କୁ ସାହାଯ୍ୟ କରିବା ପାଇଁ ଡଙ୍ଗା ଚଲାଉଥିଲେ। ମାଛ ଭଳି ଗନ୍ଧାଉଥିବାରୁ ତାଙ୍କୁ ମତ୍ସ୍ୟଗନ୍ଧା ମଧ୍ୟ କୁହାଯାଏ। ଦିନେ ଋଷି ପରାଶର ତାଙ୍କ ଡଙ୍ଗାରେ ଚଢ଼ିଲେ। ମହର୍ଷି ପରାଶର ଗ୍ରହମାନଙ୍କ ସ୍ଥିତିକୁ ଗଣନା କରି ସତ୍ୟବତୀକୁ କହିଲେ ଯେ ଯଦି ବର୍ତ୍ତମାନ ସେମାନଙ୍କର ଯୌନ ସମ୍ପର୍କରୁ ଏକ ଶିଶୁ ଜନ୍ମ ହୁଏ, ତେବେ ସେ ଜଣେ ଜ୍ଞାନୀ ମହାପୁରୁଷ ହେବ ଏବଂ ତାହାର ଆଗମନ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ସତ୍ୟବତୀ କେବଳ ଗୋଟିଏ ସର୍ତ୍ତରେ ସହମତି ଦେଲେ ଯେ ଯଦି ଋଷି ପରାଶର ଶିଶୁ ଜନ୍ମ ହେବା ପରେ ତାକୁ ପୁନର୍ବାର କୁମାରୀ କରିପାରିବେ, ତେବେ ସେ ରାଜି ଥିଲେ। ମହର୍ଷି ପରାଶର ରାଜି ହେଲେ ଏବଂ ତାଙ୍କର ସହମତିରେ ସେମାନେ ଯୌନ ସମ୍ପର୍କ ସ୍ଥାପନ କଲେ ଏବଂ ସତ୍ୟବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ମହର୍ଷି ପରାଶର ତାହାର ନାମ କୃଷ୍ଣ ଦ୍ୱୈପାୟନ ରଖିଲେ। ତାପରେ ମହର୍ଷି ପରାଶର ସତ୍ୟବତୀଙ୍କର ସର୍ତ୍ତ ପୂରଣ କରିଲେ, ତାଙ୍କୁ କୁମାରୀ ସ୍ଥିତିକୁ ଫେରାଇ ଦେଲେ ଏବଂ ତାଙ୍କୁ ଏକ ପ୍ରଲୋଭକାରୀ ସୁଗନ୍ଧ ଦେଇ ପୁଅକୁ ସାଙ୍ଗରେ ଧରି ଚାଲିଗଲେ। ଏହାପରେ ଆଗକୁ ଯାଇ ସେହି ପୁତ୍ର ଚାରି ବେଦ, 18 ପୁରାଣ, ବ୍ରହ୍ମସୂତ୍ର ଏବଂ ମହାକାବ୍ୟ ମହାଭାରତର ରଚନା କରିଥିଲେ, ଯାହାକୁ ଆମେ ସମସ୍ତେ ମହର୍ଷି ବେଦବ୍ୟାସ ନାମରେ